କାହିଁକି ନାହିଁ ଏ ତ ହେଉଛି ଶୁଭ ଫ୍ରେଣ୍ଡ ସେଠି ପୁରୀ ଛଣା ସରିଯାଇଛି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ଏ ନ୍ୟୁ ବ୍ଲଗ୍ ହାପି ନବରାତ୍ରି ତ ମୁଁ ଏଠି ଏବେ ସକାଳୁ ଉଠିକି ଢେର ସାରା କାମ ସାରିକି ଠାକୁର ପୂଜା ସାରିଦେଇଛି ତ ଏଠି ଦେଖନ୍ତୁ ଅଟା ଦଳା ହେଇକି ଗୁଳା ହେଉଛି ଇଏ ବ୍ୟକ୍ତି ଜଣଙ୍କ କରୁଛନ୍ତି ପୁରୀ ତ ଏଠି କ୍ଷୀରି ହେଇଯାଇଛି ସେଠି ବୁଟ ଆଳୁ ତରକାରୀ ମୁଁ ସିଝେଇକି ରଖିଦେଇଛି ଖାଲି ତରକାରୀ କରିବି ତ ଆଜି କ୍ଷୀରିଟା ଦେଖନ୍ତୁ କି ସୁନ୍ଦର ଲାଗୁଛି ତ ନବରାତ୍ରିରେ ମୋର 9 ଜଣଙ୍କ ଝିଅଙ୍କୁ ଖାଇବାକୁ ଦେବାର ଅଛି ତ ମୁଁ ଆଜି ନବରାତ୍ରି କନ୍ୟାମାନଙ୍କୁ ଭୋଜନ କରିବି ତାହେଲେ ଫ୍ରେଣ୍ଡ ସେଠି ପୁରୀ ଛଣା ହେଉଛି ଆଉ ତାପରେ ବୁଟ ଆଳୁ ତରକାରୀ କରିବି ତାପରେ ପିଲାଙ୍କୁ ସବୁ ଆଜି ବର୍ଷା ବି ହେଉଛି ଏମିତି କାହିଁ ପାଗଟା କଲା ବର୍ଷା ହେଉଛି ସେଥିପାଇଁ ମୁଁ ଛୁଆଙ୍କୁ ଟିକେ ଫୋନ୍ କରିବି ଛୁଆ ସବୁ ଆସିବେ ଏ କାମ ମୁଁ ଆଗ ସାରିଦିଏ ତାପରେ ମୁଁ ଛୁଆଙ୍କୁ ଫୋନ୍ ଏଇ କାମ କଲା ଭିତରେ ବି ମୁଁ ଛୁଆଙ୍କୁ କଲ୍ ଫଲ୍ କରିଦେବି ତାଙ୍କ ମାମା ମାନଙ୍କୁ କଲ୍ କରିଦେବି ଆଉ ସେ ନେଇକି ଆସିଯିବେ ସବୁଠାରୁ ଛୁଆ ଆସିକି ପହଞ୍ଚିଯିବେ ତାପରେ ଛୁଆଙ୍କର ପୂଜା ଚାଲିବ ଆପଣମାନେ ଦେଖିବେ ତାପରେ ମୁଁ କଣ କରୁଛି ତ ଇଏ ହଉଛି ମୋ ଭାଇର ଝିଅ ବର୍ଷା ହାଇ କରିଦେବି ବାବା ମା ସେଟା ତ ବର୍ଷା ହଉଛି ଛତା ଧରିକି ବୁଲୁଛି ତ ଇଏ ହଉଛି ଚଣା ମୁଁ ଆକୁ ଲୁଣ ଦେଇକି ସିଝେଇକି ରଖିଛି ଆଧିରେ ଗୁଡ ଦେଇକି ଗୋଳେଇକି ଛୁଆମାନଙ୍କୁ ଦିଆହବ ଇଏ ହଉଛି କଦଳୀ ପତ୍ର ଛୁଆମାନଙ୍କୁ ଏଇଥିରେ ହିଁ ଖାଇବାକୁ ଦିଆଯିବ କାହିଁକି ନା କାହାକୁ କୁହନ୍ତି କି ଏଇଥିରେ ହିଁ ଶୁଭ ମନାଯାଏ କଦଳୀ ପତ୍ରରେ ଖାଇଲେ ତ ଛୁଆମାନଙ୍କୁ ଏଇଥିରେ ହିଁ ମୁଁ ଦେବି ଖାଇବାକୁ ଆକୁ ଟିକେ ଧୋଇ ଧୁଆ ଦେବା ପତ୍ରକୁ ଏବେ ମୁଁ ଗୋଳେଇକି ରଖିଦଉଛି ଚଣା ଆଉ ଗୁଡ କାହିଁକି ନା ଇଏ ତ ହଉଛି ଶୁଭ ମାଙ୍କୁ ଚଣା ଆଉ ଗୁଡ ଦେଇକି ଦିଆ ହୁଏ ତ ମୁଁ ଆକୁ ଗୋଳେଇକି ରଖିଦଉଛି ସେଠି ପୁରୀ ଛଣା ସରିଯାଇଛି ଏବେ ତରକାରୀ ଏଠି ସରିଗଲା ଏବେ ମୁଁ ଏଠି ଗରମ ମସଲା ଟିକେ ଦେଇଦେବି କାହିଁକି ନା ତଳେ ଟିକେ ମାନେ ବସି ଯାଇଛି ତାକୁ ଟିକେ ଏମିତି ଘାଣ୍ଟି ଦଉଛି ତ ଏବେ ମୁଁ ଗରମ ମସଲା ପକେଇଦେଲି ତ ଆମର ରେଡି ହେଇଗଲା ଆଉ ଧନିଆ ପତ୍ର ମୁଁ କହିଥିଲି ଆମ ସାରଙ୍କୁ ସେ ଧନିଆ ପତ୍ର ଆଣିନାହାନ୍ତି କଣ କରିବୁ ଧନିଆ ପତ୍ର ଦୋକାନରେ ମିଳିଲାନି ତମର ଖାଇ ସବୁ ଦୋକାନ ବନ୍ଦ ତ ଫ୍ରେଣ୍ଡସ୍ ଇଏ ଦେଖନ୍ତୁ ଇଏ ମୋ ସୁନ୍ଦରୀ ଇଲ ମାଲ ମୋ ସୁନ୍ଦରୀ ମୋ ସୁନ୍ଦୁରାକୁ ସୁନ୍ଦରୀ ହେଇଯାଇଛି ଆଉ ଇଏ ଗୋଟେ ସୁନ୍ଦରୀ ନାଣ୍ଡି ମୁଣ୍ଡି ଟାକି ସୁନ୍ଦରୀ ମୋର ଏଇ ଗେଟଅପ୍ଟା ଖୁବ୍ ସୁନ୍ଦର ଲାଗୁଛି ନା ନାଇଟ୍ ଉପରେ ଶାଢୀ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛୁଆମାନେ ଆସିଗଲେଣି ତାଙ୍କୁ ଜଣ ଜଣଙ୍କୁ ମୁଁ ଏବେ ଗୋଡ଼ ଧୋଇଦେବି ହଳଦି ଆଉ ଏଠି ଫୁଲ ପାଣିରେ ଟିକେ ଗୋଡ଼ ଧୋଇଦେଇକି ପୋଛିଦେବି ତାପରେ ସଜ ସଜ ଆରମ୍ଭ କରିବା ଦେଖ ଗୋଡ଼ଟା ଦେଖିବୁ କେତେ ସୁନ୍ଦର ଦେଖାଯିବ
ଏଇ ଭିଡ଼ିଓଟି କେବେ ଏଇଠି ଏଣ୍ଡ କରିଦେବି।
तो लाइक कर देबे सब्सक्राइब कर देबे आ बेल आइकन को टिंग टिंग करबा को जमा रु भूलिबे नि आ रहुची एबे हम खाई खाई दिए दिके भूख खूब जोर हे गेल आ आइटम ता भारी बढ़िया आई जी खीरी टा काले बढ़िया बढ़िया आई जी तोका टा बढ़िया आई जी जे खाई के खुजी निजे ये टेस्ट कर दू निजे कह दू हम मानकर एही परीका नवरात्रि आमे मनो आपन मानन को संगे रे शेयर करली तो आपन माने भी मते कहिबे आपन मानकर केमिति आपन माने नवरात्रि करंती ताने रहुची बाय बाय मु खाइबार पूरा व्यस्त हो छी।